ଜୟ ଜଗନ୍ନାଥ, ରାଧେ ରାଧେ। ଆମେ ଚାଲିଲୁ ମା ଭଗବତୀ ପାଖକୁ। ଆମ ଗାଁ ପାଖରେ ଭଗବତୀ ମାଆଙ୍କ ମନ୍ଦିର ଅଛି। ସେଠି ବର୍ଷକରେ ଥରେ ମେଳା ବସେ। ତ ଆମେ ମେଳାରେ ପହଞ୍ଚିଗଲୁ ଆଉ ମାଆଙ୍କ ପାଖକୁ ଆସି ପୂଜା ନ ଦେବୁ, ଇଏ କ'ଣ ହେଇପାରିବ? ଆମେ ପୂଜା ସାମଗ୍ରୀ କିଣି ଚାଲିଲୁ ସଂକଳ୍ପ ହେବା ପାଇଁ। ଏତେ ଭିଡ଼ ଆଜି ଥିଲା। ପ୍ରାୟତଃ ଏଠି ସବୁଦିନ ଭିଡ଼ ହୁଏ, କାହିଁକିନା ଏଠିକି ବହୁତ ଆଡ଼ୁ ଲୋକ ଆସନ୍ତି ମାଆଙ୍କ ପାଖରେ ପୂଜା ଦେବା ପାଇଁ। ସଂକଳ୍ପ ସାରି ଧୂପ ଆଉ ଦୀପ ଲଗେଇ ଦେଇ ଚାଲିଲେ ଆମେ କେଉଁଠିକି ନା ଲାଇନ୍ ଦେବା ପାଇଁ। ଦେଖିବେ କେତେ ବଡ଼ ଲାଇନ୍। ଦେଖନ୍ତୁ କେତେ ବଡ଼ ଲାଇନ୍ ହେଇଛି। କାହିଁକିନା ଲାଇନ୍ ଯଦି ନ କରିବେ, ମୁଁ ଆଗ ପୂଜା କରିବି, ମୁଁ ଆଗ ପୂଜା କରିବି, ଦଳ ଚକଟା ହେଇଯିବେ ସମସ୍ତେ। ମୁଁ ଭାବିଲି ଆଜି ଏଇଠି ରହିଲି, କାହିଁକିନା ଏତେ ବଡ଼ ଲାଇନ୍ ସରିବ କେତେବେଳେ, ମୁଁ ଯିବି କେତେବେଳେ? ତାପରେ ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ଏଇ ମନ୍ଦିର ହେଉଛି ଆମର ମାଆଙ୍କ ମନ୍ଦିର। ଏଠି ମା ସବୁଦିନ ପୂଜା ପାଆନ୍ତି। ତାଙ୍କ ପର୍ବ ଆସିଲେ ମା ବାହାରେ ବାହାରିକି ପୂଜା ପାଆନ୍ତି। ଆଉ ଏଇ ମେଳା ପରେ ମା ଗାଁ ଗାଁ ବି ବୁଲି ମଧ୍ୟ ପୂଜା ପାଇଥାନ୍ତି। ତାପରେ ଆମେ ପହଞ୍ଚିଗଲେ ମାଆଙ୍କ ପାଖରେ। ମା ଲୋ ତୁହି ସାହା ଭରସା, ଡୋଲା ମଧ୍ୟ ଲାଗିଯାଇଥିଲା। ତାପରେ ଆମେ ପୂଜା ଟିକେ ସାରି ଦେଇ ଚାଲିଲୁ ମାଆଙ୍କର ମନ୍ଦିରକୁ। ମାଆଙ୍କ ମନ୍ଦିରରେ ସାନ ମା ଥିଲେ, ତାଙ୍କୁ ଟିକେ ଦେଖିଦେଲୁ ଆଉ ତାଙ୍କ ପାଖରେ ଟିକେ ମୁଣ୍ଡିଆ ମାରି ଚାଲିଲୁ ଆମେ ମେଳା ବୁଲିବା ପାଇଁ। ମେଳା ଆସିକି ଘର ପାଇଁ ଜିନିଷ ନ ନେବା, ଇଏ କ'ଣ ଗୋଟେ କଥା? ଆମେ ଟିକେ ପନିକି ନେଲୁ ଆଉ ମୁଁ ଏଠି ଟିକେ ଚତୁରାଙ୍ଗ ଦେଖୁଥିଲି, ତାକୁ ବି ନେଲି ଟିକେ। ତାପରେ ପହଞ୍ଚିଗଲେ ହରେକ ମାଲ 10 ପାଖରେ। ସେଠି ବହୁତ ସାରା ଜିନିଷ ନେଲୁ। ଆହୁରି କିଛି ନେବାର ଥିଲା, ବଟ୍ ଯେହେତୁ ବେଗ୍ ଆମେ ଆଣିନଥିଲୁ, ତ ସେତିକିରେ ମନ ଭରି ଆମେ ଚାଲିଲୁ। ବେଗ୍ ଯେହେତୁ ଆଣିନଥିଲୁ, ଗାଡ଼ି ଡିଗିରେ ରଖିବା ପାଇଁ ପୂଜା ସାମଗ୍ରୀ ହେରିକା ଗଲୁ। ଗାଡ଼ି ଡିଗିରେ ରଖିଦେଇ ଆମେ ଟିକେ ତାପରେ ବାସନକୁସନ ମଧ୍ୟ ଆଣିଲୁ। ବାସନକୁସନ ଆଣି ଗଲୁ ଆମେ ପେଟ ପୂଜା ପାଇଁ। ପେଟ ପୂଜା ଯେହେତୁ ପିଆଜ ରସୁଣ ଖାଇବାର ନଥିଲା, ଆମେ ଟିକେ ସେଥିପାଇଁ ଆଗେ ଟିକେ ଲସି ପିଇଦେଲୁ। ଲସି ପିଇ ଦେଇ ଗଲୁ ଛୁଆ ପାଇଁ ଟିକେ ଖେଳନା ଆଣିବା ପାଇଁ। ଛୁଆ ପାଇଁ ଟିକେ ଖେଳନା ଆଣି ସାରିଲା ପରେ ଆମେ ଗଲୁ ମକା ପାଖକୁ। ମକା ପାଖକୁ ଗଲୁ। ମକାଟା ଏତେ ଭଲ ଦେଇଥିଲା ଆଉ ଖାଇଲୁ, ବଟ୍ ଏତେ ରାଗ ହେଇଥିଲା ଯେ ଆମେ ସେଇ ରାଗ କମେଇବା ପାଇଁ ଟିକେ କ'ଣ କଲୁ ନା ଆଇସ୍କ୍ରିମ୍ ଖାଇଦେଲୁ। ଆଇସ୍କ୍ରିମ୍ ଖାଇଦେଇ ଆମେ ଘରକୁ ଚାଲିଲୁ। ରହିଲି, ଜୟ ମା ଭଗବତୀ।